ଗୁରୁ ପରମ ବ୍ରହ୍ମ ମହାମହିମାଲେ, ବ୍ରହ୍ମ ମହାମହିମାଲେ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ସର୍ବପ୍ରଥମେ ଆମେ ମାନେ ଧର୍ମର ମହିମାକୁ ଜାଣିବାକୁ ହେବ। ଧର୍ମ କାହାକୁ କୁହାଯାଏ? ଧର୍ମ ଶବ୍ଦର ଅର୍ଥ ଯିଏକି ସ୍ରଷ୍ଟା ଏ ସୃଷ୍ଟିକି ଧାରଣ କରିଅଛନ୍ତି, ପାଳନ କରୁଅଛନ୍ତି, ଲାଳନ କରୁଅଛନ୍ତି, ସେ ହିଁ ଧର୍ମ। ଧାରଣା ଧର୍ମ ମିଥ୍ୟା ହଉ ଧର୍ମ ଧାରେ। ଧାରଣା ଅର୍ଥ ଧ୍ରୁ ଧାତୁର ଧର୍ମ ଶବ୍ଦ ଉତ୍ପନ୍ନ ହୋଇ ଯେ ଜଗତ ପ୍ରାଣୀମାନଙ୍କୁ ଧାରଣ ପୋଷଣ କରି, ତାହା ହିଁ ଧର୍ମ। ଧାରଣା ଧର୍ମ ମିଥ୍ୟା ଧର୍ମ ଧାରତେ ପ୍ରଜା ଯତ ଧାରଣ ସଂଯୁକ୍ତ ସଧର୍ମ ଇତି ନିଶ୍ଚୟ। ଯିଏ ଧାରଣ କରେ ସେ ହିଁ ଧର୍ମ। ଧର୍ମ କେବଳ ସକଳ ଲୋକ ସମୁଦାୟ ଜଗତକୁ ଧାରଣ କରିଅଛି। ଅର୍ଥାତ୍ ଧର୍ମ ଶବ୍ଦ ଧାରଣ କର୍ତ୍ତୃତ୍ୱ ଅର୍ଥ ନିଶ୍ଚିତ ଭାବରେ ଜଣାଯାଏ, ହିଁ ଧର୍ମ। ଯେମିତିକି ପାତ୍ରରେ ଜଳ ରଖିଲେ ପାତ୍ରର ଧାରଣ କ୍ଷମତା ଥାଏ, ସେହିପରି ଏ ଜଗତକୁ ଯିଏ ଧାରଣ କରିଛି ସେ ହିଁ ଧର୍ମ। ଧର୍ମ କରିବା, କର୍ତ୍ତବ୍ୟ ପାଳନ କରିବା ମନୁଷ୍ୟମାନଙ୍କର ହିଁ ଧର୍ମ। ପ୍ରଥମେ ଆମେ ମାନେ ଯେତେବେଳେ ମାତୃଗର୍ଭରେ ଥିଲୁ, ସେହି ସମୟରେ ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ କରିଥିଲୁ ବା ଜୀବ ଆତ୍ମା ପ୍ରତିଜ୍ଞାବଦ୍ଧ କରିଥିଲା, ଯଦି ଜନ୍ୟ ପ୍ରପଞ୍ଚାମି ଧ୍ୟାୟ ବ୍ରହ୍ମ ସନାତନ। ହେ ପ୍ରଭୁ, ମୁଁ ଏଇ ଅନନ୍ତ ଗର୍ଭ ଭିତରେ ରହି ଯେତେ ଯନ୍ତ୍ରଣା ପାଉଅଛି, ଦୁଃଖ କଷ୍ଟ ପାଉଅଛି, ଭାଗବତରେ ମଧ୍ୟ କୁହାଯାଇଛି, ବୋଲଇ ସୁଖ ଭର ଚିତେ ଅନାଥ ମୁଝେ ଗର୍ଭବତେ, ଯନ୍ତ୍ରଣା ପାଉଅଛି ତେ ଏଥି ଉଦ୍ଧାର ନାଥ ମତେ, ଏମନ୍ତ କୃପା ମତେ ଥିବ ଯେମନ୍ତି ଏ କଷ୍ଟ ନହିବ। ପ୍ରଥମେ ଆମେ ସତ୍ୟ କରି ପ୍ରତିଜ୍ଞା କରିଛେ ଯେ ପ୍ରଭୁ, ଏଇ ଅନନ୍ତ ଗର୍ଭରୁ ଥରେ ମାତ୍ର ଉଦ୍ଧାର କରିବୁ, ଆମେ ଆପଣମାନ ଆପଣଙ୍କ ନାମକୁ ସ୍ମରଣ କରିବୁ, ଭଜନ କରିବୁ, କୀର୍ତ୍ତନ କରିବୁ। ଯେତେବେଳେ ଆମେ ଭୂପୃଷ୍ଠରେ ପାଦ ଦେଇ ଧରାଧାମକୁ ଆସିଲୁ, ସେହି ସମୟରେ ଆମ୍ଭେ କୁଆ ଶବ୍ଦ ଉଚ୍ଚାରଣ କରୁ। କୁ ଅର୍ଥ ଆମନ୍ତ୍ରଣ, କୁ ଅର୍ଥ ଦୁଃଖ, ଆ କହୁଛୁ ଆମନ୍ତ୍ରଣ, ତେଣୁ ଦୁଃଖକୁ ଆମନ୍ତ୍ରଣ କରୁ। ଧୀରେ ଧୀରେ ଖାଦ୍ୟ ରସ ଖାଇ ଏ ଶରୀର ବୃଦ୍ଧି ହେଲା, ଶୈଶବ ଅବସ୍ଥା ଧୀରେ ଧୀରେ ଅଗ୍ରଗତି କଲା। ତାପରେ ଯେତେବେଳେ ବାଳକ ଅବସ୍ଥା ଆସିଲା, ସେଇ ବାଳକ ସମୟରେ ଭାଗବତ ମଧ୍ୟ କୁହାଯାଏ, ବାଳକ ମୋର ବଲକର ବେଳହୁ ଗୋବିନ୍ଦ ସୁମର। ସେ ବାଳକ ଅବସ୍ଥାରେ ଖେଳ ବୋଲି ସମୟକୁ ଅତିକ୍ରମ କଲୁ, କିନ୍ତୁ ସେତିବେଳେ ବି ସେଇ ଗୋବିନ୍ଦ ନାମକୁ ସ୍ମରଣ କରିପାରିଲୁ ନାହିଁ, ପ୍ରଭୁ ନାମକୁ ଆମେ ସ୍ମରଣ କରିପାରିଲୁ ନାହିଁ। ଯେତେବେଳେ ଯୁବକ ଅବସ୍ଥା ଆସିଲା, ସେଇ ଯୁବକ ଅବସ୍ଥା ସମୟରେ ଭାଗବତରେ କୁହାଯାଉଛି, ଯାବତ ମୃତ୍ୟୁ ଅଛି ଦୂରେ ସୁନ୍ଦର ଯୁବା କଳେ ପରେ ସାଧିବ ସକଳ ଶକତି ଯେହ୍ନେ ଜନ୍ମିବ ବିଷ୍ଣୁ ଭକ୍ତି। ସମସ୍ତ ଶକ୍ତି ସେଇ ବିଷ୍ଣୁ ଭକ୍ତିରେ ବା ପ୍ରଭୁ ଭକ୍ତିରେ ବିନିଯୋଗ କରିବା ଉଚିତ। କିନ୍ତୁ ଆମ୍ଭେମାନେ ମନକୁ ଏକାଗ୍ରତା ନ କରି ଚଞ୍ଚଳ ଚିତ୍ତ କରି ଇନ୍ଦ୍ରିୟ ଲାଳସାବଶତଃ ଅନ୍ୟ ଆଡ଼େ ଧାବମାନ ହେଇଗଲୁ। ପ୍ରଥମେ ଗୁରୁକୁଳ ଆଶ୍ରମ ଥିଲା। ଗୁରୁକୁଳ ଆଶ୍ରମରେ ରାଜାଙ୍କର ପୁତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ପ୍ରଜାମାନଙ୍କର ପୁତ୍ରମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କରୁଥିଲେ। ଯେତେବେଳେ ଯୁବକ ଅବସ୍ଥା ଆସୁଥିଲା, ସେହି ସମୟରେ ଯୁବକ ଅବସ୍ଥା ପରେ ଗୁରୁ କହୁଥିଲେ ଯେ ତୁମେମାନେ ଗୃହସ୍ଥାଶ୍ରମ କରିବ ନା ସନ୍ନ୍ୟାସ ଆଶ୍ରମ କରିବ। ସେହି ସମୟରେ ତାଙ୍କୁ ପଚାରୁଥିଲେ। ଯେଉଁମାନେ ଗୃହସ୍ଥ କରିବାକୁ ଚାହୁଁଥିଲେ, ସେଇମାନଙ୍କୁ ଗୃହସ୍ଥକୁ ଶିକ୍ଷା ଦେଉଥିଲେ, ଆଉ ଯେଉଁମାନେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବାକୁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଆଜ୍ଞା ଦେଉଥିଲେ। ଧୀରେ ଧୀରେ ପ୍ରଥମେ ଯାହାକୁ ଆମେ କହୁଥିଲେ ଯେ ଯଦି ଜୁନ୍ୟା ପ୍ରପଞ୍ଚାମି ଧ୍ୟାୟ ବ୍ରହ୍ମ ସନାତନ, ହେ ପ୍ରଭୁ, ଏ ଅନନ୍ତ ଗର୍ଭରୁ ଆମକୁ ଥରେ ମାତ୍ର ଉଦ୍ଧାର କରନ୍ତୁ, ଆମ୍ଭେ ଆମ ଆପଣମାନଙ୍କ ନାମକୁ ସ୍ମରଣ କରିବୁ, ଭଜନ କରିବୁ, କୀର୍ତ୍ତନ କରିବୁ। କିନ୍ତୁ ଏଇ ବିଷା ଭିତରେ ରହି ଆମ୍ଭେମାନେ ସେଇ ବିଷାରୁ ନିବୃତ୍ତ ନ ହୋଇ ସମସ୍ତ ଯାକ ବୟସ ସମୟ ଅତିକ୍ରମ କରୁ। ଯେତେବେଳେ ଆମର ଆସିଗଲା ଗୃହ ସଂସାରର ଯେଉଁ ଜଞ୍ଜାଳ, ସେଇ ଜଞ୍ଜାଳ ଭିତରେ, ବିଷୟ ଭିତରେ ପଶି ଆମେ ଆଉ ତାଙ୍କ ନାମକୁ ସ୍ମରଣ କରିପାରିବୁ ନାହିଁ। ତାପରେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା। ବାର୍ଦ୍ଧକ୍ୟ ଅବସ୍ଥାରେ ଆଉ କର୍ତ୍ତବ୍ୟ କରିପାରିବା ସମ୍ଭବ ନୁହେଁ। ସମସ୍ତ ସାମର୍ଥ୍ୟ, ଶକ୍ତି, ବୁଦ୍ଧି ସମସ୍ତକୁ ହରାଇ ବସିଲୁ। ସେ ସମୟରେ ଆସିଗଲା ଅନେକ ଚିତ୍ତ ଚିତ୍ତ ବିଭ୍ରମ ହୋଇଗଲା। ଜଞ୍ଜାଳରେ ମନ, ଇନ୍ଦ୍ରିୟ ସମସ୍ତ ସେଇଭଳି ଧାବମାନ ହେଲେ, ଆଉ ସେଇ ନାମକୁ ସ୍ମରଣ କରିପାରିଲୁ ନାହିଁ, ସେ ନାମକୁ ଭଜନ କରିପାରିଲୁ ନାହିଁ, କୀର୍ତ୍ତନ ମଧ୍ୟ କରିପାରିଲୁ ନାହିଁ। ତେଣୁ ଯେତେବେଳେ ପ୍ରତିଜ୍ଞାବଦ୍ଧ ହୋଇଥିଲା ଆପଣଙ୍କ ନାମ ସ୍ମରଣ ଭଜନ କରିବୁ ବୋଲି, କରିପାରିଲୁ ନାହିଁ।